ନମସ୍କାର। ହ୍ୟାଲୋ ଜେନ୍ ଜି, ଆମର ଆହ୍ୱାନ, ନିଷ୍ପତ୍ତି ଆପଣମାନଙ୍କର। ମୋର ପ୍ରିୟ ଜେନ୍ ଜି, ଆପଣଙ୍କ ପାଖରେ ଟେକ୍ନୋଲୋଜି ଅଛି, ଆପଣଙ୍କ ପାଖରେ ଇନଫର୍ମେସନ ଅଛି, ଆପଣଙ୍କ ପାଖରେ ଏନର୍ଜି ଅଛି, ଆପଣଙ୍କ ପାଖରେ କ୍ରିଏଟିଭିଟି ଅଛି, ଆପଣଙ୍କ ପାଖରେ ନମ୍ବର୍ସ ଅଛି, ଆପଣମାନଙ୍କ ପାଖରେ ହାକ୍ ଅଛି ଏବଂ ଆପଣମାନଙ୍କ ପାଖରେ ଭବିଷ୍ୟତ ଅଛି। କିନ୍ତୁ ଭବିଷ୍ୟତ କେବଳ ଅପେକ୍ଷା କଲେ ଆସେ ନାହିଁ, ଭବିଷ୍ୟତକୁ ତିଆରି କରିବାକୁ ପଡେ। ତେଣୁ କେବଳ ସ୍କ୍ରୋଲ କଲେ ହବ ନାହିଁ, ଷ୍ଟଡି କରନ୍ତୁ। କେବଳ କମେଣ୍ଟ ଦେଲେ ହବ ନାହିଁ, କଣ୍ଟ୍ରିବ୍ୟୁଟ କରନ୍ତୁ। କେବଳ କମ୍ପ୍ଲେନ କଲେ ହବ ନାହିଁ, କ୍ରିଏଟ କରନ୍ତୁ। କେବଳ ଫଲୋ କଲେ ହବ ନାହିଁ, ଲିଡ୍ କରନ୍ତୁ। କେବଳ ଭାଇରାଲ ହେବାକୁ ଚେଷ୍ଟା କଲେ ହବ ନାହିଁ, ଭାଲ୍ୟୁଏବୁଲ ହୁଅନ୍ତୁ। ଏବଂ ସବୁଠାରୁ ବଡ଼ କଥା, କେବଳ ଦେଶର ଭବିଷ୍ୟତ ବିଷୟରେ କଥା କୁହନ୍ତୁ ନାହିଁ, ଦେଶର ଭବିଷ୍ୟତ ନିର୍ମାଣ କରନ୍ତୁ। ଏଇଟା ଆଜିକା ଆହ୍ୱାନ। We are not just the next generation, we are the generation that can redefine the next generation. ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ହାତରେ ସମାଜ ପରିବର୍ତ୍ତନ ଦାୟିତ୍ୱ ମଧ୍ୟ ରହିବା ଦରକାର। ଆପଣଙ୍କ ଆଙ୍ଗୁଠି କେବଳ ସ୍କ୍ରିନ୍ ଉପରେ ସ୍କ୍ରୋଲ କରିବା ପାଇଁ ନୁହେଁ, ସେଇ ଆଙ୍ଗୁଠି ଭୋଟ ଦେବ, ପ୍ରଶ୍ନ କରିବ, ବହିର ପୃଷ୍ଠା ଓଲଟାଇବ, ଅନ୍ୟାୟ ବିରୁଦ୍ଧରେ ଉଠିବ ଏବଂ ନୂଆ ଭାରତ ଗଢ଼ିବ, ନୂଆ ସମାଜ ଗଢ଼ିବ, ନୂଆ ରାଜ୍ୟ ଗଢ଼ିବ। ତେଣୁ ମୋର ଆପଣମାନଙ୍କୁ ଆହ୍ୱାନ ରହିବ, ପ୍ରଶ୍ନ ରହିବ, Gen Z, are you ready? ଚିନ୍ତା କରିବାକୁ, ପ୍ରଶ୍ନ କରିବାକୁ, ସଂଗଠିତ ହେବାକୁ ବା ଅର୍ଗାନାଇଜ ହେବାକୁ, ଗଣତାନ୍ତ୍ରିକ ଭାବରେ ପରିବର୍ତ୍ତନ ଆଣିବାକୁ? ଯଦି ଉତ୍ତର ୟେସ୍ ହୁଏ, ଯଦି ଉତ୍ତର ହଁ ହୁଏ, ତେବେ ଆଜିଠାରୁ ଆରମ୍ଭ ହଉ ଜେନ୍ ଜି ରିଭଲ୍ୟୁସନ, ଏଜୁକେସନ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ, ଇକ୍ୱାଲିଟି ପାଇଁ, କ୍ୱାଲିଟି ପାଇଁ, ଜଷ୍ଟିସ ପାଇଁ, ଡେମୋକ୍ରାସି ପାଇଁ ଏବଂ ଏକ ଭଲ ସମାଜ, ଭଲ ରାଜ୍ୟ ଏବଂ ଭଲ ଭାରତବର୍ଷ ପାଇଁ। ଜେନ୍ ଜି ଶବ୍ଦଟି ଆଜି ଦେଶରେ ବହୁଳ ଆଲୋଚିତ, ସାରା ପୃଥିବୀରେ ମଧ୍ୟ। ହେଲେ ଏହା କ'ଣ କେବଳ ଗୋଟିଏ ପିଢ଼ିକୁ ବୁଝାଏ? ନା, ଏହା ହେଉଛି ଏକ ମାନସିକତା। This is a mindset, this is a mentality. ଆଜି ସେ ବିଷୟରେ ଆଲୋଚନା କରିବାକୁ ଗଲାବେଳେ, ଜେନ୍ ଜି କହିଲେ ଯେଉଁମାନେ 1997ରୁ 2012 ଭିତରେ ଜନ୍ମ ନେଇଛନ୍ତି, ଯେଉଁମାନଙ୍କର ବୟସ ବର୍ତ୍ତମାନ 14 ବର୍ଷରୁ 29 ବର୍ଷ ଭିତରେ। ଜେନ୍ ଜିର ପ୍ରକୃତ ଅର୍ଥ ଜନ୍ମ ବର୍ଷ ନୁହେଁ, ଚିନ୍ତାଧାରା, ପ୍ରଶ୍ନ ପଚାରିବା ସାହସ, ପୁରୁଣା ଧାରଣାକୁ ଆହ୍ୱାନ କରିବା, ପ୍ରତ୍ୟେକ ସ୍ୱରର ମୂଲ୍ୟ, ନ୍ୟାୟ ପାଇଁ, ସ୍ୱଚ୍ଛତା ପାଇଁ, ଉତ୍ତରଦାୟିତ୍ୱ ପାଇଁ, ପ୍ରତିବଦ୍ଧତା ପାଇଁ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ କେବଳ ସୋସିଆଲ ମିଡିଆ ଜେନେରେସନ ନା ରିଭଲ୍ୟୁସନ ଜେନେରେସନ? ଆପଣମାନେ କେବଳ ଲାଇକ୍ କରିବେ ନା ସେୟାର କରିବେ ନା କେବଳ କମେଣ୍ଟ କରିବେ, ନା ଆପଣମାନେ ନିଜ ସମାଜ, ନିଜ ରାଜ୍ୟ, ନିଜ ଦେଶର ଭବିଷ୍ୟତ ନିର୍ମାଣ କରିବେ, ତା ସହିତ ନିଜର ମଧ୍ୟ? ଏ ପ୍ରଶ୍ନର ଉତ୍ତର ଆଜି ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ। ଜେନ୍ ଜି ଏକ ଅସାଧାରଣ ପିଢ଼ି। ଆପଣମାନେ ଏମିତି ଏକ ପିଢ଼ି ଯାହାର ହାତରେ ଦୁନିଆର ସୂଚନା ରହିଛି। ଗୋଟିଏ ସ୍ମାର୍ଟଫୋନ୍, ଗୋଟିଏ କ୍ୟାମେରା, ଗୋଟିଏ ଲାଇବ୍ରେରୀ, ଗୋଟିଏ ନ୍ୟୁଜ୍ ପେପର, ଗୋଟିଏ କ୍ଲାସରୁମ୍, ଗୋଟିଏ ବ୍ରଡକାଷ୍ଟିଂ ସିଷ୍ଟମ, ଏ ସବୁ କେବଳ ଇଣ୍ଟରନେଟ ପାଇଁ। ଆପଣଙ୍କ ପିଢ଼ିର ସବୁଠାରୁ ବଡ଼ ଶତ୍ରୁ କି ଆପଣ ଜାଣିଛନ୍ତି? ମୁଁ କହିବି, କେବଳ କୌଣସି ସରକାର ନୁହେଁ, କେବଳ କୌଣସି ରାଜନୈତିକ ଦଳ ନୁହେଁ, କେବଳ ବେକାରୀ ନୁହେଁ, କେବଳ ଦାରିଦ୍ର୍ୟ ନୁହେଁ। ଆପଣଙ୍କ ପିଢ଼ିର ସବୁଠାରୁ ବଡ଼ ଶତ୍ରୁ ଏବଂ ପୂର୍ବ ପିଢ଼ିମାନଙ୍କର ମଧ୍ୟ ଏହା ହେଇପାରେ, ଉଦାସୀନତା। ମୋର କଣ ଯାଉଛି? ମୋତେ କଣ ମିଳିବ? ରାଜନୀତିରେ ମୋର କଣ କାମ? କିଛି ବଦଳିବନି ଯାହା ଚାହିଁଲେ ବି। ଏହି ମାନସିକତା ହିଁ ଆମକୁ ନଷ୍ଟ କରୁଛି, ଗଣତନ୍ତ୍ରକୁ ଦୁର୍ବଳ କରୁଛି। ମନେ ରଖନ୍ତୁ, ଯେତେବେଳେ ଭଲ ଲୋକ ରାଜନୀତିରୁ ଦୂରେଇ ଯାଆନ୍ତି, ଖରାପ ଲୋକମାନଙ୍କ ପାଇଁ ରାଜନୀତି ଗୋଟେ ଖାଲି ପଡ଼ିଥିବା ସ୍ଥାନଟିଏ ପାଲଟିଯାଏ। ଆପଣ ଜାଣନ୍ତି, ରାଜନୀତି ନିର୍ଣ୍ଣୟ କରେ, ପଲିଟିକ୍ସ ଡିଟରମିନ୍ସ କେଉଁଠି ସ୍କୁଲ ହବ, କେଉଁଠି ହସ୍ପିଟାଲ ହବ, କେତେ ଚାକିରି ସୃଷ୍ଟି ହବ, କୃଷକ କେତେ ମୂଲ୍ୟ ପାଇବେ, ଯୁବଙ୍କ ଭବିଷ୍ୟତ କଣ ହବ, ଶିକ୍ଷା କେମିତି ହବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ହବ, ପଲ୍ୟୁସନ କେମିତି ନିୟନ୍ତ୍ରଣ ହବ, ଲିଭିଂ ଷ୍ଟାଣ୍ଡାର୍ଡ କେମିତି ବଢିବ, ଆଇନ ଶୃଙ୍ଖଳା କେମିତି ଠିକ ରହିବ। ଯେତେ ପ୍ରକାର ଜିନିଷ, A to Z of our life has been determined by the government that is elected government that is elected by the people. ତେଣୁ ପଲିଟିକ୍ସରୁ ଦୂରେଇ ରହିବା ଅର୍ଥ ଆପଣଙ୍କ ଭବିଷ୍ୟତ ସମ୍ପର୍କ ନିଷ୍ପତ୍ତି ଅନ୍ୟମାନଙ୍କ ହାତରେ ଛାଡ଼ିଦେବା। ପଲିଟିକ୍ସ ଡାଇରେକ୍ଟଲି ନ କରିପାରନ୍ତି, but we have to discuss politics to bring changes in the political activities in the democracy. Gen G ବନାମ ପୁରୁଣା ରାଜନୀତି ଆଜି ଭାରତୀୟ ରାଜନୀତିର ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ଜେଏନଜି ଭର୍ସେସ୍ ପୁରୁଣା ରାଜନୀତିର ଷ୍ଟାଇଲ। ଆମର ଯୁବପିଢ଼ି ପୁରୁଣା ପଲିଟିକାଲ ସିଷ୍ଟମ ମଧ୍ୟରେ ଗ୍ୟାପ୍ କାହିଁକି ବଢୁଛି? ଜେଏନଜି ପଚାରୁଛି, ମୋତେ ଏମ୍ପ୍ଲୟମେଣ୍ଟ କେଉଁଠି ମିଳିବ? ମୋତେ କ୍ୱାଲିଟି ଏଜୁକେସନ କେଉଁଠି ମିଳିବ? ମୋର ସ୍କିଲ୍ କେଉଁଠି ବ୍ୟବହାର ହେବ? ମୋର ଫ୍ୟୁଚର ସିକ୍ୟୁରିଟି କେଉଁଠି? ମୁଁ ମୋ ଘର ଛାଡ଼ି ବାହାରକୁ କାହିଁକି ଯିବି? କିନ୍ତୁ ପୁରୁଣା ରାଜନୀତି ଅନେକ ସମୟରେ ଯୁବକଙ୍କୁ କ'ଣ ଦଉଛି? The old political people, the old politics, what gives to the Gen Z? Slogan, identity politics, ଯୋଉଟା ପରିଚୟ ରାଜନୀତି, ଇମୋସନାଲ ପଲିଟିକ୍ସ, ଭାବପ୍ରବଣ ରାଜନୀତି, ଆଶ୍ୱାସନା। କିନ୍ତୁ ଯୁବପିଢ଼ିକୁ କେବଳ ସ୍ଲୋଗାନ ଦରକାର ନାହିଁ, ତାଙ୍କୁ ଅପରଚୁନିଟି ଦରକାର। କେବଳ ପ୍ରମିସ୍ ନୁହେଁ, ପରଫର୍ମାନ୍ସ ଦରକାର। କେବଳ ସ୍ପିଚ୍ ନୁହେଁ, ସଲ୍ୟୁସନ ଦରକାର। ଏଇଠାରେ ଆରମ୍ଭ ହୁଏ ଜେନ୍ ଜି ପଲିଟିକ୍ସ। ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, କିନ୍ତୁ ଯଦି ହାତରେ ଜବ୍ ନାହିଁ, ସେଇ ଟେକ୍ନୋଲୋଜି ଆପଣଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଆପଣଙ୍କ ପାଖରେ ଡିଗ୍ରୀ ଅଛି, କିନ୍ତୁ ଯଦି ସ୍କିଲ୍ ନାହିଁ, ଡିଗ୍ରୀ ଆପଣଙ୍କୁ ଆଗକୁ ନେଇପାରିବ ନାହିଁ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଅପରଚୁନିଟି ନାହିଁ, ତେବେ ଟ୍ୟାଲେଣ୍ଟ ଦେଶ ଛାଡ଼ି ଚାଲିଯିବ। ତେଣୁ ଜେନ୍ ଜି ରିଭଲ୍ୟୁସନର ଏକ ପ୍ରମୁଖ ଦାବି ହେବା ଉଚିତ ଏଜୁକେସନ, ସ୍କିଲ୍, ଏମ୍ପ୍ଲୟମେଣ୍ଟ, ଏଣ୍ଟରପ୍ରେନରସିପ୍। ଯୁବକଙ୍କୁ କେବଳ ଚାକିରି ଖୋଜୁଥିବା ଲୋକ କରନ୍ତୁ ନାହିଁ, ଚାକିରି ସୃଷ୍ଟି କରୁଥିବା ଯୁବକ ତିଆରି କରିବା ଆବଶ୍ୟକ ଅଛି। ମୋର ଆହ୍ୱାନ, ଆପଣମାନଙ୍କ ଆଇଡେଣ୍ଟିଟି ଆପଣଙ୍କୁ ଗର୍ବ ଦେଉ, କିନ୍ତୁ ଅନ୍ୟକୁ ଘୃଣା କରିବାର କାରଣ ନ ହେଉ। ଆମର ଭିନ୍ନତା ରହିବ, କିନ୍ତୁ ଆମର ଭବିଷ୍ୟତ ଏକ ରହିବ। ଜେଏନଜିର ରାଜନୀତି ଲିଡରସିପ୍ ଓରସିପ୍ ନୁହେଁ, ଇସ୍ୟୁ ବେସ୍ ପଲିଟିକ୍ସ। ଆପଣ କୌଣସି ନେତାଙ୍କୁ ଭଲ ପାଇପାରନ୍ତି, କୌଣସି ଦଳକୁ ସମର୍ଥନ କରିପାରନ୍ତି। ଏହା ଆପଣଙ୍କର ଗଣତାନ୍ତ୍ରିକ ଅଧିକାର, ଡେମୋକ୍ରାଟିକ୍ ରାଇଟ୍। କିନ୍ତୁ କୌଣସି ନେତା ଭୁଲ କଲେ ପ୍ରଶ୍ନ କରିବାର ସାହସ ରଖୁଛି ଜେଏନଜି, ରଖିବା ଉଚିତ ମଧ୍ୟ। ନିଜ ଦଳ ଭୁଲ କଲେ ମଧ୍ୟ ଏହା ଭୁଲ, ବିରୋଧୀ ଦଳ ଭଲ କାମ କଲେ କୁହନ୍ତୁ ଏହା ଭଲ। ଏହା ହେଉଛି ଗଣତାନ୍ତ୍ରିକ ଚେତନା। ଲିଡରସିପ୍ ବା ଲିଡର ଓରସିପ୍ ନୁହେଁ, ଇସ୍ୟୁ ବେସ୍ଡ ପଲିଟିକ୍ସ। ଜେନ୍ ଜି ରିଭଲ୍ୟୁସନର ମନ୍ତ୍ର। ଆମର ଆହ୍ୱାନ, ଜେନ୍ ଜିର ନୂଆ ପଲିଟିକାଲ କଲଚର ତିଆରି ହଉ, ଯେଉଁଠି ପର୍ସନାଲିଟି ଠାରୁ ପଲିସି ବଡ଼ ହବ, ସ୍ଲୋଗାନ ଠାରୁ ସଲ୍ୟୁସନ ବଡ଼ ହବ, ଇମୋସନ ଠାରୁ ଏଭିଡେନ୍ସ ବଡ଼ ହବ, ପ୍ରୋପାଗାଣ୍ଡା ଠାରୁ ଟ୍ରୁଥ ବଡ଼ ହବ, ପାୱାର ଠାରୁ ଆକାଉଣ୍ଟେବିଲିଟି ବଡ଼ ହବ ଏବଂ ଲିଡର ଠାରୁ ଡେମୋକ୍ରାସି ବଡ଼ ହବ, ଇଣ୍ଡିଭିଜୁଆଲ ଠାରୁ ଇନଷ୍ଟିଟ୍ୟୁସନ ବଡ଼ ହବ, ଇନଷ୍ଟିଟ୍ୟୁସନ ଠାରୁ ଆଇଡିଆ ଆଣ୍ଡ ଆଇଡିଓଲୋଜି ବଡ଼ ହବ। ସେଇଥିପାଇଁ ତୁମେ କେବଳ ଭୋଟର ନୁହେଁ, ତୁମେ ସିଟିଜେନ। ଆମେ ସମସ୍ତେ ସିଟିଜେନ, ଏହା ମନେ ରଖିବା ଉଚିତ। ଭୋଟର 5 ବର୍ଷରେ ଥରେ ଭୋଟ ଦିଏ, କିନ୍ତୁ ସିଟିଜେନ ପ୍ରତିଦିନ ଡେମୋକ୍ରାସିର ଅଂଶ ନିଏ। ଭୋଟର ନିର୍ବାଚନ ନିଷ୍ପତ୍ତି ନିଏ, ସିଟିଜେନ ପ୍ରତିଦିନ ପ୍ରଶ୍ନ କରେ। ଭୋଟର ନେତା ବାଛେ, ସିଟିଜେନ ନେତାଙ୍କୁ ଆକାଉଣ୍ଟେବଲ କରେ। ଜେନ୍ ଜି କେବଳ ଭୋଟର ହେବା ନୁହେଁ, ଜେନ୍ ଜିକୁ ସିଟିଜେନ ହେବାକୁ ପଡ଼ିବ। ହିରୋ ଓରସିପ୍ ନୁହେଁ, ଇନକ୍ଲୁସିଭ ଲିଡରସିପ୍ ପଲିଟିକ୍ସ ଏବଂ ଜେନ୍ ଜି ମାର୍ଚ୍ଚ ଆହେଡ୍, ଆଗକୁ ଆଗେଇ ଚାଲ। ଜେନ୍ ଜି, ଆପଣମାନଙ୍କ ଆଗରେ ଭବିଷ୍ୟତ ଅଛି, ଭବିଷ୍ୟତ ତିଆରି କରିବା ସମୟ ଅଛି। ଡିପ୍ ଗୋଇଂ ଯିବ, ଡିପ୍ ଥଟ୍ ରଖ, ଗଭୀର ଅନୁଶୀଳନ କର, ଯାହା ଠିକ୍ ସେଇ ଦିଗରେ ନିର୍ଭୟରେ ଆଗେଇ ଚାଲ। ଆଜି ଏତିକି ମୋର ଆହ୍ୱାନ। ଜେନ୍ ଜି ମାର୍ଚ୍ଚ ଆହେଡ୍।